ସୋ ହ୍ୟାଲୋ ଏଭ୍ରିୱାନ୍, ତ ଆଜି ମୁଁ ଯାଉଛି ବହୁତ ବଡ଼ କାମ କରିବାକୁ। ଛାଞ୍ଚୁଣି ଧରି ଛିଡ଼ା ହେଇଛି। ଆପଣମାନେ ଭାବୁଥିବେ କାହାକୁ ମାରିବାକୁ ଯାଉଛି। ସେମିତି ଜମା ବି ନୁହେଁ, କାହିଁକିନା ମୁଁ ଯାଉଛି ଏବେ ଘର ସଫା କରିବାକୁ। ଘର ସଫା କରିବାରେ କି ଲାଜ? ହଉ ହଉ, ଏବେ ଡେରି ନ କରି ଚାଲ ଲାଗି ପଡ଼ିବା। ଫାର୍ଷ୍ଟ ମୁଁ ଗଲି, ଘରର ଝରକା ଝାଡ଼ିଦେଲି। ତାପରେ ମୁଁ ଘର ଓଳେଇଦେଲି। 2 ମାସ ହବ ଘର ବନ୍ଦ ହେଇକି ପଡ଼ିଥିଲା, ଓଳା ହେଇନଥିଲା। ଏତେ ସବୁ ଧୂଳି ବାହାରିଲା, ଦେଖନ୍ତୁ। ସବୁ ନେଲି, ଖୋପାଡ଼ି ଦେଲି। ତାପରେ ମୁଁ ଗଲି ଦାଣ୍ଡ ଓଳେଇବାକୁ। ଦାଣ୍ଡ ଓଳଉ ଓଳଉ ସବୁ ଓଳେଇଦେଲି। ଦେଖନ୍ତୁ କେତେ କ୍ଲିନ୍ ହେଇଗଲା। ଏତେ ବଡ଼ ଦାଣ୍ଡ ମୁଁ ଏକୁଟିଆ ଓଳେଇଛି। ତାପରେ ମୁଁ ଫ୍ରିଜ୍ ଖୋଲିକି ଦେଖିଲି କି ବହୁତ ସାରା ଅଳିଆ ହେଇଥିଲା, ବହୁତ କଳା ବି ପଡ଼ିଯାଇଥିଲା। ତାକୁ ସବୁ ଖୋଲିକି ଧୋଇ ଧାଇକି ସବୁ ସଫା କରିଥିଲି। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଏଇ ଫ୍ରିଜ୍ଟା ହେଉଛି ମୋ ଜେଜ ଅମଳର। ଅବଶ୍ୟ ମୋ ଜେଜ ଏ ଦୁନିଆରେ ନାହାନ୍ତି, କିନ୍ତୁ ମୋ ବାବା ଚାହାନ୍ତି କି ତାଙ୍କ ପୁରୁଣା ଜିନିଷ ଯେମିତି ଘରେ ଏମିତି ସାଇତିକି ରହି। ତାପରେ ମୁଁ ଗଲି, ସବୁ ବେଡ଼ସିଟ୍, ତକିଆ ଖଣ୍ଡ ନେଇ ଆସିଲି, କାହିଁକିନା ପଡ଼ି ପଡ଼ି ସବୁ ଧୂଳି ହେଇଯାଇଥିଲା। ତାକୁ ଆଣି ସବୁ ଧୋଇକି ସଫା କରୁଥିଲି। ତାପରେ ମୁଁ ସବୁ କପଡ଼ା ଆଣିକି ଶୁଖେଇଦେଲି। ଆହୁରି କପଡ଼ା ଅଛି, ଏଗୁଡ଼ା ସବୁ ଶୁଖି ସାରିଲା ପରେ ପକେଇବି। ଫାଇନାଲି ମୋର ସବୁ କାମ ସରିଗଲା। ତାପରେ ମୁଁ ଏବେ ଗଲି ଗାଧେଇବାକୁ। ଆସିକି ମୁଁ କ'ଣ କଲି ନା, କ୍ୟାମେରା ଆଗରେ ଟିକେ ପୋଜ୍ ମାରି। ମୁଁ କ'ଣ ସୁନ୍ଦରୀ ନୁହେଁ? ତାପରେ ମନେ ପଡ଼ିଲା କି ମୁଁ ଏଯାଏ ଖାଇନି। ତାପରେ ମୁଁ ଗଲି, ରୁଟି, ଭଜା, କ୍ଷୀର ଖାଇଦେଲି। ଖାଇସାରିଲା ପରେ ମୁଁ ପଳେଇଲି ବେଡ଼ସିଟ୍ ପକେଇବାକୁ। ଏପଟ ରୁମ୍ରେ ବେଡ଼ସିଟ୍ ପକେଇଦେଲି। ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।